ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକର MLA ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହେଉ, ଆମ ରାଜଗୋପୀ ପଞ୍ଚାୟତରେ ଆମର ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଏବେ ଯେଉଁ ଚାଲିଛି ଆମର ସାଇକ୍ଲୋନ୍ ବାତ୍ୟା ଦାନାର ତ ସାମ୍ନା ଆମେ କରୁଛୁ, ତ ଆମ ରାଜଗୋପୀ ପଞ୍ଚାୟତରେ ସେ ଆସି ରିଲିଫ୍ ଦେଉଛନ୍ତି ନିଜେ, ତ ଆମେ ବହୁତ ବହୁତ ଖୁସି ଅଛୁ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ବିନତି କରୁଛି, ଆପଣଙ୍କ ହାତ ଆମ ଉପରେ ଏମିତି ଥାଉ, ସଦାସର୍ବଦା ରହିଥାଉ। ଅଶୋକ ଭାଇ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।